ଆମ ଦେଶ ଗାନ୍ଧୀଙ୍କର। ଗାନ୍ଧୀମାନେ ସତ୍ୟ ଓ ହିଂସାର ପ୍ରତୀକ। ଗାନ୍ଧୀ କରିଥିଲେ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ। ସତ୍ୟ ଯେଉଁଠି ଅଛି ଦୁର୍ନୀତି ତାଠାରୁ ବହୁ ଦୂରରେ। ଗାନ୍ଧୀଜୀଙ୍କ ଫଟୋ ଦେଶର ମନ୍ତ୍ରୀ ବଡ଼ ବଡ଼ ରାଜନେତାଙ୍କଠାରୁ ପ୍ରଶାସନର ବଡ଼ ବଡ଼ ମୁଣ୍ଡଙ୍କ କାର୍ଯ୍ୟାଳୟରେ ଶୋଭା ପାଇବା ନୂଆ କଥା ନୁହେଁ। ଗାନ୍ଧୀବାଦ ସତ୍ୟ ଏବଂ କାଳଜୟୀ, ମାତ୍ର ଦେଶର ଦୁର୍ନୀତି ଅନୁଷ୍ଠାନରେ ପରିଣତ ହେଲାଣି। ଏହା କିଏ କାହାଠୁ ଶୁଣିକି କହୁନାହିଁ, ଏହା ସଂଖ୍ୟାଧିକ ଭାରତୀୟଙ୍କ ଅଙ୍ଗେନିଭା ଅନୁଭୂତି। ଆଜି ଦେଶ ଗାନ୍ଧୀଜୀଙ୍କ ଜନ୍ମଦିନ ପାଳନ କରୁଛି। ଏହା ଓଡ଼ିଶା ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଚଳିତ ବର୍ଷ ଆମ ରାଜ୍ୟ ପାଳୁଛି ଗାନ୍ଧୀଜୀଙ୍କ ଓଡ଼ିଶା ଆଗମନର 100 ବର୍ଷ। ଗାନ୍ଧୀଜୀଙ୍କ ମୂର୍ତ୍ତି ପୂଜା ନା ଗାନ୍ଧୀଜୀଙ୍କ ବିଚାର ପୂଜା? ପବିତ୍ର ଗାନ୍ଧୀ ଜୟନ୍ତୀରେ ତାଙ୍କର କାଳଜୟୀ ବିଚାର ଆମର ଧ୍ୟେୟ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।